ମଧ୍ୟ ଶିଖିଯିବେ। ଆଉ ସହିବା ଶିଖିଯିବ ଯଦି ରହିବା ମଧ୍ୟ ଶିଖିଯିବେ। ତ ଦର୍ଶକ ବନ୍ଧୁ, ଏ ସମାଜରେ ଖୁସିରେ ରହିବାକୁ ହେଲେ ସହନ ଶକ୍ତି ଅତ୍ୟନ୍ତ ଆବଶ୍ୟକ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ ସେ ତୁମକୁ ତାର 2 ଗୁଣ ପରିଶ୍ରମର ଫଳ ଦେବ। ଦର୍ଶକ ବନ୍ଧୁ, ଏହା ହିଁ ପ୍ରକୃତ ସତ୍ୟ କଥା। ଅଶ୍ୱନୈବ ଗଜ ନୈବ ବ୍ରାଘ୍ୟ ନୈବ ଚ ଅଜାପୁତ୍ର ବଳି ବ୍ୟଦତ୍ତ ଦେବ ଦୁର୍ବଳ ଘାତକ। ଦୁର୍ବଳ, ସରଳ, ନିରୀହ ହୋଇ ଜନ୍ମ ହେବା ଅଭିଶାପ ନା ଆଶୀର୍ବାଦ, ଏହାର ତ ଉତ୍ତର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କାରଣ ଘୋଡ଼ା, ହାତୀ କିମ୍ବା ବାଘ ଇତ୍ୟାଦି ଭଳି ବଳବାନ ଜୀବଜନ୍ତୁଙ୍କର ନାମ ଶୁଣିଲେ ମନରେ ଭୟର ସଞ୍ଚାର ହୋଇଥାଏ। ଏମାନଙ୍କୁ ବଳି ଦେବା ପାଇଁ କେହି ସ୍ୱପ୍ନରେ ମଧ୍ୟ ଚିନ୍ତା କରିନାହିଁ। ବିଚରା ନିରୀହ ସରଳ ଛେଳି ଛୁଆ, ପାରା, କୁକୁଡ଼ା ଭଳି ଜୀବମାନଙ୍କୁ ଦେବୀଙ୍କଠାରେ ବଳି ଦିଆଯାଏ। ଏ ଘୃଣ୍ୟ ମାନସିକତା ଏ ସୁସ୍ଥ ସମାଜ ପାଇଁ ଆବଶ୍ୟକ କି ପ୍ରତିବାଦ ଜରୁରୀ? ବିଚାର ଆପଣଙ୍କ ହାତରେ। ଜୟ ଜଗନ୍ନାଥ।